ପିଲାମାନେ ବହୁତ ବହୁତ ଶୁଭେଚ୍ଛା। ଏସ୍ଟିଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଯେଉଁ ଏକାଙ୍କିକା ଭାଗର ଶିଶୁ ବାତ୍ସଲ୍ୟମ ଏକାଙ୍କିକାକୁ ପଢ଼ୁଛେ। ଏହି କ୍ରମରେ ଆମେ ଆଜି 62 ବହିର ତୁମର ଯେଉଁ 62 ପୃଷ୍ଠା ଅଛି ସେଇ 62 ପୃଷ୍ଠାର ପ୍ରଥମ ଭାଗଠୁ ଆମେ ଆଜି ପଢ଼ିବା। ଆଗରୁ ଆମେ ପଢ଼ିଛେ ଶିଶୁ ବାତ୍ସଲ୍ୟମର କିଛି ଅଂଶ, ଏବଂ ଏହି କ୍ରମରେ ଆମେ ଜାଣିଛେ ଯେ ଯେଉଁ ପ୍ରଥମା ତାପସୀ ଦ୍ୱିତୀୟା ତାପସୀ କୁଟୀରକୁ ଯାଇଛନ୍ତି ଆଣିବା ପାଇଁ ଖେଳନାଟି, ଏବଂ ସେହି ସମୟରେ ବାଳ ସେଇ ସର୍ବଦମନ ପିଲାଟି ସେଇ ଯେଉଁ ଛୋଟ ସିଂହ ଶିଶୁ ସହିତ ଖେଳୁଛି। ତାପରେ କ'ଣ ହେଲା, ଆମେ ରିଡିଂ କରିବା। ତୁମେ ଦେଖ ବର୍ତ୍ତମାନ ରାଜାଠାରୁ, ରାଜା କହିଲେ ସ୍ପୃହୟାମି ଖଳୁ ଦୁର୍ଲଲିତାୟ ସ୍ମେଇ ତାପସୀ ଭବତୁ ନା ମମାୟମ ଗଣୟତି ପାର୍ଶ୍ୱମ ଅବଲୋକୟତି କୋତ୍ର ଋଷି କୁମାରଣାମ ରାଜାନାମ ବିଲୋକ୍ୟ ଭଦ୍ରମୁଖ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ଗ୍ରହଣେନ ଶିଶୁ ନା ବଧ୍ୟମାନମ ବାଳମୁଗେନ୍ଦ୍ର ରାଜା ଉପଗମ୍ୟ ସସ୍ମିତମ ଅୟି ଭୋ ମହର୍ଷି ପୁତ୍ର କିମିତି ଏବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି। ତାପସୀ କହୁଛି ଭଦ୍ରମୁଖ ନ ଖଲୁ ଅୟମ ଋଷି କୁମାର ରାଜା ବାଲମ ଉପଲାଲୟନ ନଚେନ୍ ମୁନି କୁମାର ଅୟମ ଅଥା କୋଶ୍ୟ ଗୋତ୍ର ପରିଚୟ। ତାପସୀ କହୁଛି ପୁରୁବଂଶ ରାଜା ଆତ୍ମଗତମ କଥମ ଏକାନ୍ୱୟ ମମ ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ। ତାପସୀ ଯଥା ଭଦ୍ରମୁଖ ଭଣତି ଅପସର ସମ୍ବୋଧେନ ଏତସ୍ୟ ଜନନୀ ଅତ୍ର ଦେବଗୁର ସ୍ତପବନେ ପ୍ରସୂତା। ରାଜା ଅଥ ସା ତତ୍ର ଭବତୀ କିମାକ୍ଷସ୍ୟ ରାଜର୍ଷେ ହେ ପତ୍ନୀ। ଏତିକି ବର୍ତ୍ତମାନ ଆମେ ପଢ଼ିବା, ଆଉ ଥରେ ରିଡିଂ କର ଦେଖିବା। ରାଜା ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ମେଇ ତାପସୀ ଭବତୁ ନ ମମାୟମ ଗଣୟତି ପାର୍ଶ୍ୱମ ଅବଲୋକୟତି କୋତ୍ର ଋଷି କୁମାରଣାମ ରାଜାନାମ ବିଲୋକ୍ୟ ଭଦ୍ରମୁଖ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ଗ୍ରହଣେନ ଶିଶୁ ନା ବଧ୍ୟମାନମ ବାଳମୁଗିନ୍ଦ୍ରମ ରାଜା ଉପଗମ୍ୟ ସସ୍ମିତମ ଅୟି ଭୋ ମହର୍ଷି ପୁତ୍ର କିମିତି ଏବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି। ତାପସୀ ଭଦ୍ରମୁଖ ନ ଖଲୁ ଅୟମ ଋଷି କୁମାର ରାଜା ବାଳମ ଉପଲାଳୟନ ନଚେନ୍ ମୁନି କୁମାର ଅୟମ ଅଥ କୋ ଅଶ୍ୟ ଗୋତ୍ର ପରିଚୟ। ତାପସୀ ପୁରୁବଂଶ ରାଜା ଆତ୍ମଗତମ କଥମ ଏକାନ୍ୱୟ ମମ ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମନୁଷ୍ୟାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ। ତାପସୀ ଯଥା ଭଦ୍ରମୁଖ ଭଣତି ଅପସର ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁର ସ୍ତପବନେ ପ୍ରସୂତା ଅଥ ସା ତତ୍ର ହସି କିମାକ୍ଷସ୍ୟ ରାଜର୍ଷେ ହେ ପତ୍ନୀ। ଦେଖିବା ଅର୍ଥ, ତାପରେ ଏହି ସମୟରେ ମଞ୍ଚ ଉପରକୁ ରାଜା ପ୍ରବେଶ କରିଛନ୍ତି, ରାଜା ଦୁଷ୍ୟନ୍ତ ପ୍ରବେଶ କରିଛନ୍ତି। ସେଇ ଯେଉଁ ସର୍ବଦମନର ଜିଦିକୁ ଦେଖି ମନେ ମନେ ଭାବୁଛନ୍ତି ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ମେଇ ଅସ୍ମେଇ ସ୍ପୃହୟାମି ସ୍ପୃହଧାତୁ ସ୍ପୃହଧାତୁ ମାନେ ଭଲ ପାଇବା, ଭଲ ଲାଗିବା, ଚତୁର୍ଥୀ ବ୍ୟକ୍ତି ହେବ ଅସ୍ମେଇ ଦୁର୍ଲଲିତାୟ ଦୁର୍ଲଲିତାୟ ଅସ୍ମେଇ ତାହେଲେ ଏଇ ଦୁଷ୍ଟାମି ପିଲାଟିର ଦୁଷ୍ଟାମିକୁ ସ୍ପୃହୟାମି ମୋତେ ଭଲ ଲାଗୁଛି, ମୋତେ ସ୍ପୃହା ଲାଗୁଛି, ପିଲାଟି ଯେଉଁ ଜିଦି କରୁଛି ଦୁଷ୍ଟାମି କରୁଛି। ରାଜା ମନେ ମନେ ଏକଥା କହିଲା ବେଳକୁ ତାପସୀ କହୁଛି ଭବତୁ ନ ମାମୟମ ଗଣୟତି ମାମ ଅୟମ ମାମ ଯୁକ୍ତ ଅୟମ ଅୟମ ମାମ ନ ଗଣୟତି ଏ ପିଲା ମୋତେ ଟିକିଏ ଖାତିରି କରୁନି, ମୋତେ ଟିକିଏ ପଚାରୁନି, ମୋ କଥା ମାନୁନି, ଏଇ କ୍ରମରେ ସେ କହିଛି ନ ମାମ ଅୟମ ଗଣୟତି। ତା ମାନେ ତାପସୀ ତାକୁ ମନା କରିବା ସତ୍ତ୍ୱେ ମଧ୍ୟ
ସେ ସିଂହଟାକୁ ସେମିତି ଜାବୁଡ଼ିକି ଧରିଛି। ତେଣୁ ସେ ବିଚରା କହୁଛି, ଏ କଥା ମୋ କଥା ଜମା ମାନୁନି, ପାର୍ଶ୍ୱମ ଅବଲୋକ୍ୟ ହେତି, ବର୍ତ୍ତମାନ ତା'ର ସାହାଯ୍ୟ ଦରକାର, ନହେଲେ ତାକୁ ଚିପିକି ମାରିଦେବ ସିଂହ ଛୁଆଟାକୁ। ତେଣୁ ପାଖକୁ ଏପଟ ସେପଟକୁ ଚାହୁଁଛନ୍ତି, ପାର୍ଶ୍ୱମ ଅବଲୋକ୍ୟ ହେତି, ପାଖ ଆଖପାଖ ଦେଖୁଛି କିଏ ଅଛି। କୋତ୍ର ଋଷି କୁମାର ନାମ କୋତ୍ର ସନ୍ଧି ବିଚ୍ଛେଦ ହବ କ'ଣ, କହ ଯୁକ୍ତ ଅତ୍ର ସମାନ ହେଲା କ'ଣ, କୋତ୍ର ଅତ୍ର କହ ଋଷି କୁମାର ନାମ। ସେ ଆଶ୍ରମରେ ମଧ୍ୟ ଋଷି କୁମାର ମାନେ ଅଛନ୍ତି, ତେଣୁ ସେ ବିକଳରେ ଡାକ ପୂଜାରେ କିଏ ଅଛ କିରେ, ଋଷି କୁମାର କିଏ ଅଛ, କୋତ୍ର ଋଷି କୁମାର ନାମ। ସାଙ୍ଗେ ସାଙ୍ଗେ ରାଜା ନାମ ବିଲୋକ୍ୟ, ବିଲୋକ୍ୟ ଅର୍ଥ ଦେଖି, ବି ଲୋକ ଲ୍ୟପ ବିଲୋକ୍ୟ ପ୍ରକୃତି ପତ୍ର ବି ଲୋକ ଲ୍ୟପ ରାଜା ନାମ ବିଲୋକ୍ୟ, ରାଜାଙ୍କୁ ଦେଖିକି କହୁଛନ୍ତି ଭଦ୍ରମୁଖ ଏହି ତାବତ ମୋଚୟ, ଭଦ୍ରମୁଖ ସମ୍ବୋଧନ କରିଛନ୍ତି, ମହାଶୟ ଆଜ୍ଞା ଆଜ୍ଞା ତାବତ ମୋଚୟ, ଟିକେ ୟାକୁ ଛଡ଼େଇ ଦିଅ। ଅନେନ ଦୁର୍ମୋଚ ଗ୍ରହଣେନ ଶିଶୁ ନା, ଦୁର୍ମୋଚ ଗ୍ରହଣେନ ଅତି କଷ୍ଟ କରି ଜାବୁଡ଼ି ଧରିଥିବା ଆ ହାତକୁ ଟିକେ ଛଡ଼େଇ ଦିଅ। ବଧ୍ୟମାନମ ବାଳ ମୃଗେନ୍ଦ୍ରମ ବଧ୍ୟମାନ, ବଧ୍ୟାତୁରେ ସାନସ ପ୍ରତ୍ୟୟ ହେଲେ ହବ ବଧ୍ୟମାନ, ମାନେ ମରିବାକୁ ଯାଉଥିବା ବାଳ ମୃଗେନ୍ଦ୍ରମ ଏଇ ସିଂହ, ବାଳ ମୃଗେନ୍ଦ୍ର ମାନେ ସିଂହ ଛୁଆଟାକୁ, ଆକୁ ମୋଚୟ ଆକୁ ଟିକେ ଛଡ଼େଇ ଦିଅ, ରକ୍ଷା କରିଦିଅ। ଏମିତି ଦୁର୍ମୋଚ ଗ୍ରହଣ ଅତି କଷ୍ଟରେ ଆକୁ ଜାବୁଡ଼ି ଧରିଥିବା ଏଇ ସିଂହ ଛୁଆଟାକୁ ଟିକେ ତା ହାତରୁ ଛଡ଼େଇ ଦିଅ। ରାଜା ଉପଗମ୍ୟ ସସ୍ମିତମ, ଉପଗମ୍ୟ ଉପଗମ୍ୟର ପ୍ରକୃତି ପ୍ରତି ହେଲା ଉପ ଉପସର୍ଗ, ଗମ ଧାତୁ ଗମ୍ୟ ଅଛି, ଝିଅ ଝିଅ ହେଲେ ଲିଅ ପ୍ରତ୍ୟୟ ହେବ ହେଲା କ'ଣ, ଉପଗମ୍ୟ ନିକଟକୁ ଯାଇ, ରାଜା ନିକଟକୁ ଯାଇ ଉପଗମ୍ୟ ସସ୍ମିତମ ନିକଟକୁ ଯାଇ ଟିକେ ହସିକିରି କହିଲେ, ଅଇ ଭୋ ମହର୍ଷି ପୁତ୍ର, ରାଜା ଶିଶୁଟିକୁ ଡାକୁଛନ୍ତି ମହର୍ଷି ପୁତ୍ର ମାନେ ଋଷି କୁମାର ମୁନି କୁମାର ମହର୍ଷିଙ୍କର ପୁତ୍ର, କିମେତି ଏବଂ କିମ୍ ଇତି ଏବଂ, କିମେତି ଏବଂ ହେଲା କିମ୍ ଇତି ଏବଂ, ଆରେ ଇଏ କ'ଣ, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ, ତାହେଲେ ମୁଁ କହିଛି ଆଗରୁ ନା ଆଶ୍ରମରେ କୌଣସି ଜୀବମାନଙ୍କ ପ୍ରତି ହିଂସା ଆଚରଣ କରାଯିବ ନାହିଁ, କୌଣସି ଜୀବମାନଙ୍କୁ ପୀଡ଼ା ଦିଆଯିବ ନାହିଁ। ତାହେଲେ ପିଲାଟି ଯେତେବେଳେ ପୀଡ଼ା ଦେଉଛି ତାହେଲେ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ଆଚରଣ କରୁଛି, ରାଜା ସେଇ କଥା କହିଲେ ତୁମେ ତ ମହର୍ଷି ପୁତ୍ର ଋଷି କୁମାର, ତେଣୁ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ମୁଁ ଆଚରସି, କ'ଣ ପାଇଁ ଆଶ୍ରମ ମର୍ଯ୍ୟାଦାର ବିରୁଦ୍ଧ ଆଚରଣ କରୁଛ। ସାଙ୍ଗେ ତାପସୀ କହିଲେ କହିଲେ ଭଦ୍ରମୁଖ ନ ଖଲୁ ଅୟମ, ଖଲୁ ଅୟମ ଖଳୁ ଯୁକ୍ତ ଅୟମ ସମାନ ହେଲା କ'ଣ, ଖଲୁ ଅୟମ ନ ଖଲୁ ଅୟମ ନ ଖଳୁ ଅୟମ ଋଷି କୁମାର, ଇଏ ଋଷି କୁମାର ନୁହଁ ଆଜ୍ଞା, ଇଏ କୌଣସି ଋଷି କୁମାର ନୁହଁ। ରାଜା ସାଙ୍ଗେ ସାଙ୍ଗେ ବାଳମ ଉପଲାଳୟନ, ବାଳମ ଉପଲାଳୟନ ମାନେ ଟିକେ ଆଉଁସି ଦେଇ ତା ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲେ, ନଚେତ୍ ମୁନି କୁମାର ଅୟମ, ନଚେତ୍ ମୁନି କୁମାର ଅୟମ, ନଚେତ୍ ଯଦି ଏ ଋଷି କୁମାର ନୁହଁ ବା ମୁନି କୁମାର ନୁହଁ, ଅଥ କୋଶ୍ୟ ଗୋତ୍ର ପରିଚୟ, ଗୋତ୍ର ମାନେ ଯେଉଁ ବଂଶ, ଆର ବଂଶ ପରିଚୟ କ'ଣ, ଆର ଗୋତ୍ର କ'ଣ, ଅଥ କୋଶ୍ୟ କୋଶ୍ୟ କହ ଯୁକ୍ତ ଅଶ୍ୟ ସମାନ ହେଲା କ'ଣ, କୋଶ୍ୟ କହ ଅଶ୍ୟ ଗୋତ୍ର ପରିଚୟ, ତାହେଲେ ଆର ବଂଶ ପରିଚୟ କ'ଣ। ତାହେଲେ ତାପସୀ ସାଙ୍ଗେ ସାଙ୍ଗେ କହିଲେ ଆଜ୍ଞା ପୁରୁ ବଂଶ, ଏ ଋଷି କୁମାର ମୁନି କୁମାର ନୁହଁ, ଆର ବଂଶ ହେଲା ଇଏ ପୁରୁ ବଂଶର ପିଲା, ପୁରୁ ବଂଶର ଦାୟଦ ରାଜା ଆତ୍ମଗତମ, ଆତ୍ମଗତମ ମାନେ ଯେଉଁଟା ନିଜେ ନିଜେ କହିବେ, ମାନେ ପାଖରେ ଥିବା ଯେଉଁ କ୍ୟାରେକ୍ଟର ବା ଚରିତ୍ର ସିଏ ସତେ ଏମିତି ନ ଶୁଣିପାରିବେ କିନ୍ତୁ ଅଡ଼ିଆନ୍ସ ଜାଣିବେ, ସେଇଟା କହନ୍ତି ଆତ୍ମଗତ। ରାଜା ନିଜ ନିଜେ କହୁଛନ୍ତି, କଥମ ଏକାନ୍ୱୟ ମମ ଏକ ଅନ୍ୱୟ, ଏକ ଅନ୍ୱୟ ସମାନ ହେଲା କ'ଣ, ଏକାନ୍ୱୟ
अन्वय माने वंश प्रथम एक अन्वय मम अरे मोर वंश एका वंश तो आमर दुष्यंतकर पूर्ववंश तेणु तापसी कहला सी पूर्ववंश कह तो मो वंशर एक अन्वय मम एकान्वय मम प्रकाशम तापर पचारुंट तापसी को न पुनः आत्मगत्या मनुष्याणाम इदम स्थानम प्राप्तव्यम तले सेटा होची देवगुरु बृहस्पति आश्रम सेठिकी मनीष माने निज इच्छा रे जाई परिवे ना से दैव संबंध तेणु राजा कहते न पुनः आत्मगत्या निज इच्छा रे कारण दुष्मंत को इंद्र निमंत्रण जाइले तेणु सी आसिकी विश्राम नहीं तेणु देवता मानकर सानिध्य नहले से आश्रम को कहीं जाईपरिवे ना से दुष्मंत भावुंट निज इच्छा तो मनीष ये आसपरवे न पुनः आत्मगत्या मनुष्याणाम इदम स्थानम प्राप्तव्यम प्राप्तव्यम आम प्रकृति प्रत्यय कर प्राप्तव्यम केमी प्र आपर है तबत ए तव्य प्रत्यय प्र आप तव्य हेले हव प्राप्त व्यम तले निज इच्छा रे मनीष तो ये जगह को आसीपर ना तापसी कौच जथा भद्रमुख भणती जहाँ आपण कही ठीक कथा मनीष इटी निज इच्छा आसीपर ना अप्सर सम्बन्धेन एतस्य जननी तले एतस्य जननी यहाँ माँ को अप्सरा सहित संबंध अच्छी अप्सरा चाहिए जापर से ठीक अप्सरा मान देवता सहित संबंध अच्छी तेल मेनका झी है शकुंतला तेणु मेनका हेल्ला अप्सरा तेणु अप्सरा संबंध अच्छी बोली तेल अप्सर सम्बन्धन एतस्य जननी तेल अप्सरा सहित संबंध तेल मेनका नहीं शकुंतला को से आश्रम छाड़ मेनका हेल्ला अप्सरा तेणु अप्सरा सहित संबंध थार माँ का संबंध थी अत्र देवगुरु स्तप बने प्रसूता तेणु ये यही देवगुरु बृहस्पति तपोवन में प्रसूता मान जन्म नहीं अप्सरा सहित संबंध थी यही मनीष पाटी देवगुरु तपोवन में जन्म नहीं मैंने माँ शकुंतला एवं कही ना सी कि तुमको कहीदे ये देवगुरु तपोवन में जन्म नहीं राजा कहले अथसा तत्र भवति किमाखस्य राजर्षे हे पत्नी अथसा तत्र भवति तेणु से जो वयसी महिला किमाखस्य राजर्षे हे पत्नी जे राजा सी ऋषि राजर्षे किमाखस्य राजर्षे किमाखस माने को नामक राजांकर से पत्नी अटंती एक कथा प्रश्न पचार किए राजा ये प्रश्न पचार पाने आज ये जो पढ़ाला भलक पढ़व आकरण गुड़ा टीपा खातारे टीपि रख पुणी आम पर क्लास को आम भेटा बहुत बहुत धन्यवाद पाने।